ଡ୍ରିପ୍ ଜଳସେଚନ ପ୍ରଣାଲିଷ୍ଟ ବୁନ୍ଦା ଜଳସେଚନ ପ୍ରଣାଳୀ କ'ଣ? ଏହି ପ୍ରଣାଳୀରେ ଏମିଟର କିମ୍ବା ଡ୍ରିପର ନାମକ ଏକ ସ୍ୱତନ୍ତ୍ର ଆଉଟଲେଟ୍ ଡିଭାଇସ୍ ମାଧ୍ୟମରେ ଗଛର ମୂଳ ଜୋନ୍କୁ ସିଧାସଳଖ ପାଣି ପହଞ୍ଚାଯାଏ। ପାଣି ବହୁତ ଧୀର ଗତିରେ ଘଣ୍ଟା ପ୍ରତି 2ରୁ 10 ଲିଟର ବୁନ୍ଦା ବୁନ୍ଦା ଯୋଗାଇ ଦିଆଯାଏ। କୈଶିକ କ୍ରିୟା ଯୋଗୁଁ ମୂଳ ଜୋନ୍ ନିକଟରେ ପ୍ରୟୋଗ ହୋଇଥିବା ପାଣି ମାଟିରେ ଭୂସମାନ୍ତର, ପାର୍ଶ୍ୱିକ ଏବଂ ଭୂଲମ୍ବ ଭାବରେ ବିସ୍ତାର କରେ। ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହା ଜଳର ଦକ୍ଷ ବ୍ୟବହାର ସୁନିଶ୍ଚିତ କରେ। କୌଣସି ପ୍ରବାହ କିମ୍ବା ବାଷ୍ପୀଭବନ କ୍ଷତି ହୁଏ ନାହିଁ। ଏହି ବ୍ୟବସ୍ଥା ଫସଲର ପତ୍ର, ଡାଳ ଏବଂ ଫଳ ସହିତ ଜଳର ସିଧାସଳଖ ସମ୍ପର୍କକୁ ରୋକିଥାଏ। କୃଷି ରସାୟନ, ସାର ଏବଂ କୀଟନାଶକ ମଧ୍ୟ ଅଧିକ ଦକ୍ଷତାର ସହିତ ପ୍ରୟୋଗ କରାଯାଇପାରିବ। ଡ୍ରିପ୍ ଜଳସେଚନର ମୁଖ୍ୟ ଉପାଦାନଗୁଡ଼ିକ ଜଳ ଉତ୍ସ ପମ୍ପିଂ ସିଷ୍ଟମ, ପଣ୍ଟନ ସିଷ୍ଟମ, ଡ୍ରିପ୍ ଟେପ୍ ଇଣ୍ଡକ୍ଟର ଫିଲ୍ଟ୍ରେସନ ସିଷ୍ଟମ। ଡ୍ରିପ୍ ଜଳସେଚନ ପାଇଁ ଉପଯୁକ୍ତ ଫସଲ କଦଳୀ, ଡାଳିମ୍ବ, ଅଙ୍ଗୁର, ଲେମ୍ବୁ ଫଳ, ପଣସ, ତରଭୁଜ, ଆମ୍ବ ଇତ୍ୟାଦି। ପନିପରିବା ଫସଲ ବନ୍ଧାକୋବି, ଫୁଲକୋବି, ଆଳୁ, ଲଙ୍କା, ମୂଳା, ବିଲାତି, ବାଇଗଣ, କ୍ୟାପ୍ସିକମ୍, ବିନ୍ସ, ବେବି କର୍ଣ୍ଣ ଇତ୍ୟାଦି। ବାଣିଜ୍ୟିକ ଫସଲ କପା। ଡ୍ରିପ୍ ଜଳସେଚନ ପାଇଁ ଉପଯୁକ୍ତ ଫସଲ। ଡ୍ରିପ୍ ଇରିଗେସନ ଲାଭ ଉପଲବ୍ଧ ଜଳର ସର୍ବାଧିକ ବ୍ୟବହାର ଖାସ ପାଇଁ ପାଣି ଉପଲବ୍ଧ ନାହିଁ। ଉଚ୍ଚ ଫସଲ ଉତ୍ପାଦନ ସାର ବ୍ୟବହାରରେ ଅଧିକ ଦକ୍ଷତା, କମ୍ ଶ୍ରମ ଏବଂ ତୁଳନାତ୍ମକ ଭାବରେ କମ୍ ପରିଚାଳନା ଖର୍ଚ୍ଚ। କୌଣସି ମୃତ୍ତିକା କ୍ଷୟ ନାହିଁ। ଭୂତଳ ଜଳରେ ସାରର ଲିଚ୍ ନାହିଁ। ପୃଷ୍ଠ ଜଳସେଚନ ତୁଳନାରେ କମ୍ ଜଳ ବାଷ୍ପୀଭବନ ଉନ୍ନତ ବିହନ ଅଙ୍କୁରିତ। ବ୍ୟବହାର ପ୍ରୟୋଗ ଖୋଲା ପଡ଼ିଆ ବାଣିଜ୍ୟିକ ସବୁଜଗୃହ, ଆବାସିକ ସବୁଜଗୃହ ଛାତ ଉଦ୍ୟାନ, ସପିଂ ମଲ୍ ବନ୍ଧ ଏବଂ ଢାଲୁ ଜମିରେ ଚାଷ ପାଇଁ ଡ୍ରିପ୍ ଜଳସେଚନ ବ୍ୟବହାର କରାଯାଏ। ଉପସଂହାର ଡ୍ରିପ୍ ଜଳସେଚନ ହେଉଛି ଅଧିକ ଜଳ ଚାହିଦା ଥିବା ଫସଲକୁ ପାଣି ଯୋଗାଇବାର ଏକ ଉନ୍ନତ ଉପପୃଷ୍ଠ ପଦ୍ଧତି, ବିଶେଷ କରି ଶୁଷ୍କ ଅଞ୍ଚଳରେ। ଏହା ଏପର୍ଯ୍ୟନ୍ତ ସମସ୍ତ କ୍ଷେତ ପାଇଁ ପ୍ରଯୁଜ୍ୟ ହୋଇନପାରେ। ତଥାପି ସଠିକ୍ ଭାବରେ ଡିଜାଇନ, ସଂସ୍ଥାପିତ ଏବଂ ପରିଚାଳିତ ହେଲେ ଏହା ବାଷ୍ପୀଭବନ ଏବଂ ଗଭୀର ସ୍ରୋତ କ୍ଷତି ହ୍ରାସ କରି ଅନ୍ୟ ଜଳସେଚନ ପଦ୍ଧତି ଯେପରିକି ବନ୍ୟା ଜଳସେଚନ କିମ୍ବା ସ୍ପ୍ରିଙ୍କଲର ଅପେକ୍ଷା ଭଲ ଭାବରେ ଜଳ ସଂରକ୍ଷଣ କରେ। ଯେହେତୁ ପାଣି ସିଧାସଳଖ ଗଛ ମୂଳକୁ ପହଞ୍ଚାଯାଏ, ଏହା ପାଣି ଏବଂ ପତ୍ର ମଧ୍ୟରେ ସମ୍ପର୍କ ମାଧ୍ୟମରେ ବ୍ୟାପିଥିବା ଅନେକ ରୋଗକୁ ରୋକିବାରେ ମଧ୍ୟ ସାହାଯ୍ୟ କରେ। ଧନ୍ୟବାଦ।